ଓଡ଼ିଶା ପ୍ଲସ୍ ଖବର ହିଁ। ସମ୍ବିତୀ ନନ୍ଦଙ୍କ ପ୍ରଥମ ଶ୍ରାଦ୍ଧ ଉପଲକ୍ଷେ ଆମ୍ବୁଲାନ୍ସ ସେବା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସମ୍ବିତୀ ନନ୍ଦଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ସମ୍ବିତୀ ନନ୍ଦ ମେମୋରିଆଲ ଫାଉଣ୍ଡେସନ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା କରିବା ସହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦେଓଗାଁକୁ ଏକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ସୂଚନା ଥାଉ କି ସମ୍ବିତୀ ନନ୍ଦ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦଙ୍କର ବଡ଼ ପୁଅ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। ट्रस्टल द ओरिजिनल लुब्रिकेंट्स एंड ग्रीस। ओडिशा प्लस खबर ही।